ଅବଲା ଜେନା ଆପଣ କଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ଏଇ ଯୋଉ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ୟା ନ୍ୟୁଜ୍ 24 ବର୍ତ୍ତମାନ ଆମେ ଆସି ପହଞ୍ଚି ଦାନଗଦି ବ୍ଲକ କୋଡ଼ିଗଠ ପୁରା ଓଲଡ଼ ପଞ୍ଚାୟତରେ ଯାଉଛି। ଏଠି ଆମେ ଜାଣିବାକୁ ପାଇଲୁ ଆମର ଆଜିକୁ 1.5 ବର୍ଷ ହବ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୁଶଳ ଯୋଜନା ଦାନଗଦି ବ୍ଲକ ତରଫରୁ ଯିଏକି ଝିଅର ନାଁ ହେଉଛି ଧରିତ୍ରୀ ଜେନା ତାଙ୍କୁ ବ୍ଲକ ଲେବୁଲରୁ ସିଲେକ୍ସନ କରାଯାଇଥିଲା ଏବଂ ସେ ବ୍ଲକ ଲେବୁଲରୁ ତାକୁ ଖୋର୍ଦ୍ଧାରେ 6 ମାସ ରହିବା ପରେ ତାକୁ ବାଙ୍ଗାଲୋରରେ ଆମର ଗୋଟେ ଅଛି ସାହି ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ ସେଠି ତାକୁ ଜବ୍ ଭାବରେ ସେଠି ତାକୁ ଦିଆଯାଇଛି। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ କି ଦୁଃଖ କହିବି ଆପଣ କଣ କହିବାକୁ ଚାହୁଁଛନ୍ତି କି ଦୁଃଖ